ଆଜି ବନେଇଥିଲି ସାଉଥ୍ ସ୍ପେଶାଲ୍ ସାମ୍ବର, ଯାହାର ପର୍ଟିକୁଲାର ରେସିପି ମୋତେ ବିଲକୁଲ ବି ଜଣା ନାହିଁ। ଯାହା ଯେମିତି ବନେଇଛି, ଅନୁମାନ କରିକି ବନେଇଛି। ତ ଆକ୍ଚୁଆଲି ମା ଡାଲମା କିମ୍ବା ସନ୍ତୁଳା ପାଇଁ ପନିପରିବା ସବୁ କାଟିଥିଲେ। ତାପରେ ହଠାତ୍ କି ତାଙ୍କର କ'ଣ ମନ ହେଲା, କହିଲେ କି ସାମ୍ବର ମସଲା ଅଛି, ଚାଲକୁ ସାମ୍ବର ବନେଇଦେବା। ତ ମୁଁ କହିଲି, ମା, ଆପଣଙ୍କୁ ରେସିପି ଜଣା କି? ତାଙ୍କୁ ବି ରେସିପି ଜଣା ନୁହଁ। ସିଏ ଥରେ ଦୁଇଥର ବନେଇଥିଲେ, ବଟ୍ ଭୁଲି ଯାଇଛନ୍ତି। ତ ଯାହା ବି ଯେମିତି ବନେଇଛୁ, ଏମିତି ଅନ୍ଦାଜରେ ବନେଇଛୁ। ତ ଏଇଠି ମୁଁ ଫୁଟଣରେ ତେଲ, ପଞ୍ଚଫୁଟଣ ଆଉ କଟା ପିଆଜ, ଛେଚା ରଖା ହେଇଥିବା ରସୁଣ, ଢେର ସାରା କଟା କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ ଭଲ ଭାବେ ବଘାରି ନେଇଛି। ତାପରେ ପରିବାରେ ଆମେ ନେଇଛୁ ବାଇଗଣ, କଖାରୁ ଆଉ ଛୁଇଁ। ଏସବୁକୁ ନେଇକି ଭଲସେ ଟିକେ ଭାଜି ଦେବା ପରେ, ଘୋଡ଼େଇକି ଭାଜି ଦେବା ପରେ, ପରିବା ଦେଖନ୍ତୁ ଏମିତି ସିଝି ଆସିଥିଲା। ତାପରେ ସେଥିରେ ଦେଇ ଦେଇଥିଲି ସାମ୍ବର ମସଲା। ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି। ତାପରେ ସେଥିରେ ସାମ୍ବର ମସଲାକୁ ଦେଇକି ଟିକେ କଷି ନେଇଥିଲି। ତାପରେ ସାମ୍ବରଟା ଯେହେତୁ ଟିକେ ପତଲା ପତଲା ବନେ, ତ ଏଥିରେ ପାଣି ତ ନିଶ୍ଚୟ ଦେବାକୁ ପଡ଼ିବ। ଅଳ୍ପ ଟିକେ ପାଣି ଦେଇକି ପୂର୍ବରୁ ଡାଲି ଆଳୁ ସିଝେଇକି ରଖିଥିଲି, ହରଡ଼ ଡାଲି, ସେଇଆକୁ ଦେଇଦେଲି ସାମ୍ବରରେ। ତାପରେ ପୁରା ପରିମାଣ ମୁତାବକ ପାଣି ଦେଇସାରିଲା ପରେ, ଲାଷ୍ଟରେ ଯେତେବେଳେ ଛୁଇଁଟା ସିଝି ଆସିଥିବ, ତେନ୍ତୁଳି ରସକୁ ଦେଇଦେଲି। ଏବେ ଦେଖନ୍ତୁ ସାମ୍ବର ଟେକ୍ସଚର୍ଟା କେଉଁ ଭଳିଆ ଅଛି। ଲାଷ୍ଟରେ ମୁଁ ଗୋଟେ ତଡ଼କା ଦେଇଥିଲି। ପଞ୍ଚଫୁଟଣ, ଶୁଖିଲା ଲଙ୍କା, କସୁରୀ ମେଥି ଆଉ ହେଙ୍ଗୁର ଗୋଟେ ଅଳ୍ପ ଟିକେ ତଡ଼କା ଲଗାଇ ଦେଇଥିଲି। ଆଉ ସାମ୍ବରଟା ତ ପୁରା ପତଳା ପତଳା ହୁଏ, କିନ୍ତୁ ଆମେ ଯେହେତୁ ଡାଲି ପକାଇଥିଲୁ, ଏଇଭଳିଆ ଟେକ୍ସଚର୍ ଥିଲା, ବଟ୍ ଟେଷ୍ଟଟା ବହୁତ ହି ଜବରଦସ୍ତ ଥିଲା। ଆକ୍ଚୁଆଲି ସାମ୍ବରଟା କେଉଁ ଭଳିଆ ବନେ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଗରମା ଗରମ ପିଠା ସାଙ୍ଗକୁ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଥିଲା।